ନିଟ୍ ପେପର ଲିକ୍ ନେଇ ପଚାରିବାରୁ କିଛି କହିଲେନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗଣମାଧ୍ୟମରେ ପ୍ରଶ୍ନର ଉତ୍ତର ନ ଦେଇ ଏଡ଼ାଇ ବାପା କଣ କହୁଥିଲେ କି ଗାଁରେ ଯୋଉ ଘରଟା ଅଛି ସେଟା ଦିତାଲା ବନେଇଦବା ଆଉ ଆଟାଚ ବାଥରୁମ ବି କରିଦବା। ମୁଁ ଆଉ ତ ବହୁତ ଖାଲି ଘରେ ରହୁଛେ, କିଛି ସେ ଫାଲତୁ ଖର୍ଚ୍ଚ କରିବା ଦରକାର ନାହିଁ। ତ ବାହାଘର ବେଳକୁ ଦେଖିବା ସେସବୁ କଣ ହଉଛି। ବାପା, ମୁଁ ଗୋଟେ ଝିଅକୁ 12 ବର୍ଷ ହେଲା ଭଲ ପାଉଛି। ମୁଁ ଯଦି ଆଜି ଯାହା ବି ବନିଛି, ତା ପାଇଁ ଘର ଛଡା ତାର ବହୁତ ବଡ ହାତ ଅଛି। ମୁଁ ଜାଣିଛି ଏସବୁ ଜିନିଷ ଆପଣଙ୍କୁ ଭଲ ଲାଗିବନି, କିନ୍ତୁ ଜୀବନ ଭରରେ ମୁଁ ଗିଲ୍ଟ ଅନୁଭବ କରିଥାନ୍ତି ଯଦି ଆପଣଙ୍କ ସହିତ କଥାବାର୍ତ୍ତା କରିଥାନ୍ତି। ସବୁ କିଛି ଭଲ, ଝିଅ ବି ବହୁତ ଭଲ, ବ୍ୟବହାର ବି ବହୁତ ଭଲ, କିନ୍ତୁ ଖାଲି କାଷ୍ଟଟା ଟିକେ ଅଲଗା ରହୁଛି ଆଉ ଗୋଟେ ବର୍ଷ ବଡ ସେ ମୋ ଏତେ। କିସ ନାମ ତାର? ନିତିନ। ଆବେ ତୋର ନାହିଁ, ତାର, ସେ ଝିଅର। 12 ବର୍ଷ ପୂର୍ବରୁ ଷ୍ଟାର୍ଟ କରିଦେଇଛି, ସ୍କୁଲରୁ ହିଁ ଷ୍ଟାର୍ଟ କରିଦେଇଛି ସବୁ ଖରାପ। ନା କଣ ତାର? ହଁ, ପୁଷ୍ପା। ପୁଷ୍ପା, ପୁଷ୍ପାରାଜ। ଆବେ ନା କି ଭିଲିଆନ ନା ତାର? ହେଁ, ଝିଅ ପଢିଛୁ ନା ଭିଲିଆନ ପଢି ଦେଇଛୁ? ପୁରା ନା କିସ ତାର? ପୁଷ୍ପା ସିଂ ତା ନା, କଟକ ହାଇକୋର୍ଟର ଓକିଲ। ହେଁ? ଆରେ ଯଦି ଓକିଲକୁ ଭଲ ପାଇଛୁ, ତାହେଲେ ଆମକୁ ପଚାରିବାର ଆଉ ମାନେ କଣ? ମୋ ହଁ ଆଉ ନାର କଣ କିଛି ମତଲବ ଅଛି କି? ଯଦି ନା କହିବି, ସମସ୍ତଙ୍କୁ ନେଇକି ଏକଦମ ଜେଲରେ ଠୁସି ଦବ। କୋଉଠି ରହୁଛି ସିଏ ଏବେ? କଟକରେ ତାଙ୍କର ପୁରା ଫ୍ୟାମିଲି ରହୁଛନ୍ତି, ଘରଟା ବେଙ୍ଗଲ। ଏବେ ବେଙ୍ଗଲରୁ ବାହାର କରିବୁ, ଆସିବ ତେରଙ୍ଗା ତାରଙ୍ଗା କରିବ। ବେଙ୍ଗଲ ମାନେ ବେଙ୍ଗଲ ବର୍ଡରରେ, ସମସ୍ତେ ଓଡିଆ ଜାଣିଛନ୍ତି ତାଙ୍କ ଘରେ। ଏନେ ବି ତାର ଢେର ବାଟ ହେଲାଣି ନା। କୋଉ ଜାତି ତାର? କହିଲି ତ ବାପା, ପୁଷ୍ପା ସିଂ। ଏବେ ୟାର ଖଣ୍ଡାୟତ ନା ରାଜୁ ନା ରାଜପୁତ କଣ, ସେଇଟା ତ ମୁଁ ଜାଣେନି। ତ 12 ବର୍ଷ ହେଲା କରୁଥିଲୁ କଣ? ହେଁ, ତାଙ୍କର କରୁଥିଲୁ କଣ? ତା ବାପା ମା କଣ କରୁଛନ୍ତି? ବାପା ତାର ଡିଏସପି ଅଛନ୍ତି ଆଉ ତା ମା ଜଜ୍ ଅଛନ୍ତି। ଯେବେ ପୁରା ପୁରା ଆଇନ ବ୍ୟବସ୍ଥା ହିଁ ତୋ ସାଙ୍ଗରେ ଅଛି, ମୁଁ କଣ କରିବି ଆଉ? ସେ ଝିଅ ବି ପୁଣି କହିଲାଣି ନା ତୁ ଖାଲି ସନି ଦେଓଲ ହେଇକି ବୁଲୁଛୁ? ସେଇ 6 ମାସ ହେଲା ଘର କହିଛି ଆଉ ବାପା ଦିନେ 2 ଦିନ ଭିତରେ ତୁମକୁ। ଆରେ ମୁଁ ମୋ ନିଜକୁ କଣ ପାଇଁ ଫୋନ ମାରିବି? खराब हो जाएगा मैं। ବାପା ମାନେ ପୁଷ୍ପା ତା ବାପା। ତୋ ଜେଜେ ବାପାକୁ, ତୋ କାକାକୁ ଆଉ ତୋ ବଡ ବାପାକୁ ତୁ ହିଁ କହିବୁ। ଏ ଯୋଉ କରୁଛୁ 12 ବର୍ଷ ହେଲା ତୁ କାନୁନ ସାଙ୍ଗରେ, ଆଇନ ବ୍ୟବସ୍ଥା ସାଙ୍ଗରେ, ମୁଁ ୟା ଭିତରେ ପଡିବିନି ବାବୁ। ସାନ କାକା ବି ତ ଭଲ ପାଇକି ବାହା ହେଇଥିଲେ। ହଁ ହଁ କରିଥିଲା, ଭଲ ପାଇକି ବାହା ହେଇଥିଲା। ହେଲେ କଣ ହବ, ଆଜି ପର୍ଯ୍ୟନ୍ତ ତା ଛୁଆ ଗୁଡାକୁ ଗୋଟେ ଅଜା ଘର ଦେଖିବା ପାଇଁ ନସିବ ମିଳିଲାନି କି ତା ମାମୁଁ ଘର ଦେଖି ପାଇଲେନି। ବାବା, ଭଲ ପାଇବା ନା ସମ୍ପର୍କ ଭାଙ୍ଗିଥାଏ, ସମ୍ପର୍କ ଯୋଡି ନଥାଏ। ଘର ଭାଙ୍ଗାଟା ସେ। ବାସ୍, ସେଇଥିପାଇଁ ତ ତୁମ ସାଙ୍ଗରେ କଥା ହଉଛି। ତାଙ୍କ ଘରେ ସମସ୍ତେ ମାନି ଯାଇଛନ୍ତି, ବୋଉ ବି ମାନି ଯାଇଛି। ବୋଉ ଜାଣି ଯାଇଛି? 6 ମାସ ହେଲା କଥା ବି ତା ସାଙ୍ଗରେ ହଉଛି। ଆରେ ବାବୁ, ତିନି ତିନିଟା ହାର୍ଟ ଆଟାକ୍ କଣ ଆଜି ଗୋଟେ ଦିନରେ ଦେଇଦବୁ ରେ? ଯେବେ ତୁମେ ମାନେ ସମସ୍ତେ ଡିସାଇଡ କରିସାରିଲଣି, ତେବେ ତୁଚ୍ଛ ପ୍ରାଣୀଟା କଣ ଆଉ କରିପାରିବ? ବାସ୍, ତ ଜେଜେବାପାକୁ ମୁଁ ବୁଝେଇଦେମି ଯେ ଯୌତୁକର କଥାବାର୍ତ୍ତା ନ କରୁ, ନହେଲେ ସମସ୍ତେ ଯାଇକି ଜେଲରେ ଚକି ପିସିବା ପାଇଁ ପଡିବ ଯେ।